ଏହି ପୃଥିବୀରେ ଅନେକ ବନ୍ଧୁ ଦେଖିବାକୁ ପାଇଥିବେ, କିନ୍ତୁ କୌଣସି ବନ୍ଧୁତା ଅଧିକ ଦିନ ଧରି ଚାଲିନଥାଏ। ଆଜି ମୁଁ ଆପଣମାନଙ୍କୁ କହିବି ବନ୍ଧୁ ଏବଂ ପ୍ରକୃତ ବନ୍ଧୁରେ ଅନ୍ତର କ'ଣ ରହିଛି ଏବଂ କାହିଁକି ବନ୍ଧୁତା ଭିତରେ ଫାଟକ ଆସିଯାଇଥାଏ। ପ୍ରକୃତ ବନ୍ଧୁର କୌଣସି ସ୍ୱାର୍ଥ ନଥାଏ। ପ୍ରକୃତ ବନ୍ଧୁର କୌଣସି ସ୍ୱାର୍ଥ ନଥାଏ ଏବଂ ପ୍ରକୃତ ବନ୍ଧୁର କୌଣସି ଆକାର ନଥାଏ। ପ୍ରକୃତ ବନ୍ଧୁର କୌଣସି ଲିଙ୍ଗ ଏବଂ ବର୍ଣ୍ଣ ନଥାଏ। ପ୍ରକୃତ ବନ୍ଧୁ କେବେ ତିଆରି କରାଯାଏ ନାହିଁ, ବରଂ ଏହା ପ୍ରକୃତିରୁ ଆରମ୍ଭ ହୋଇଥାଏ। ବନ୍ଧୁତା ଝିଅ ଏବଂ ଝିଅ ଭିତରେ ବା ପୁଅ ଏବଂ ପୁଅ ଭିତରେ ହୋଇନଥାଏ। ପ୍ରକୃତ ବନ୍ଧୁତା ଗୋଟିଏ ମଣିଷ ଏବଂ ପଶୁ ଭିତରେ ମଧ୍ୟ ହୋଇପାରେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟରେ ହୋଇପାରେ। ପ୍ରକୃତ ବନ୍ଧୁତାର କୌଣସି ଲିଙ୍ଗ ବର୍ଣ୍ଣ ଏବଂ ଜାତି ନଥାଏ। ପ୍ରକୃତ ବନ୍ଧୁତାରେ କେବେ ଛଳ କପଟ ଲୋଭ ମୋହ ନଥାଏ। ପ୍ରକୃତ ବନ୍ଧୁତାରେ ପରସ୍ପର ପ୍ରତି ଶ୍ରଦ୍ଧା ପ୍ରେମ ଏବଂ ଆଦର ରହିବା ଉଚିତ। ପ୍ରକୃତ ବନ୍ଧୁତ୍ୱ ସମୟ ଆସିଲେ ନିଜ ବନ୍ଧୁ ପାଇଁ ଜୀବନ ମଧ୍ୟ ଦେଇପାରେ ଏବଂ ସମୟ ଆସିଲେ ନିଜକୁ ବଳିଦାନ ମଧ୍ୟ କରିଦେଇପାରେ। ବନ୍ଧୁତା କେବେ ଭାଙ୍ଗେ ନାହିଁ, ବରଂ ବନ୍ଧୁତାରେ ସ୍ୱାର୍ଥ ଏବଂ ଲୋଭ ଆସିଯାଏ, ତାହେଲେ ସମାଜରେ ଏମିତି କୌଣସି ଶକ୍ତି ନାହିଁ ଯାହାକି ଏହାକୁ ଭାଙ୍ଗିବା ଠାରୁ ରୋକିପାରିବ। ବନ୍ଧୁତାରେ ସବୁ କର ବନ୍ଧୁକୁ ନେଇ କେବେ ଖରାପ ଉଦ୍ଦେଶ୍ୟ ରଖନ୍ତୁ ନାହିଁ। ବନ୍ଧୁତାରେ ସବୁ କର ବନ୍ଧୁକୁ ନେଇ କେବେ ଖରାପ ଉଦ୍ଦେଶ୍ୟ ରଖନ୍ତୁ ନାହିଁ। ବନ୍ଧୁଙ୍କ ଠାରୁ ଅଧିକରୁ ଅଧିକ ଆଶା ରଖନ୍ତୁ ନାହିଁ। ବନ୍ଧୁଙ୍କୁ ଅନ୍ୟ କଥା ଶୁଣି ଛାଡ଼ନ୍ତୁ ନାହିଁ। ପୁଅ ଝିଅର ବନ୍ଧୁତାକୁ ଏହି ସମାଜରେ ଖରାପ ଦୃଷ୍ଟିରେ ହିଁ ଦେଖି ଆସିଛନ୍ତି, କିନ୍ତୁ ସମାଜ କଥା ଶୁଣି ବନ୍ଧୁଙ୍କୁ ଛାଡ଼ନ୍ତୁ ନାହିଁ, କାରଣ ସେହିମାନେ ତୁମକୁ ଖରାପ କହିଥାନ୍ତି, ଯେଉଁମାନେ କି ତୁମ ବନ୍ଧୁତାକୁ ଈର୍ଷା କରନ୍ତି, ତୁମ ବନ୍ଧୁତାକୁ ଖରାପ ଦୃଷ୍ଟିରେ ଦେଖନ୍ତି। ଏଇଠି ସେମାନଙ୍କ ଭୁଲ, ଆପଣଙ୍କ ଭୁଲ ନୁହଁ। ସେମାନଙ୍କ ଚିନ୍ତାଧାରା ଖରାପ, ଆପଣଙ୍କ ଚିନ୍ତାଧାରା ଖରାପ ନୁହଁ। ଆଜି କହିଥିବା ଲୋକ କାଲି ତୁମର ମନ୍ଦ ନୁହଁ, ବରଂ ଭଲ ଚର୍ଚ୍ଚା କରିବ। ସେଇଥିପାଇଁ ଆପଣଙ୍କ ବନ୍ଧୁତ୍ୱକୁ ବଜାୟ ରଖିବାକୁ ପଡ଼ିବ। ଅନ୍ୟଙ୍କ କଥାରେ ପଡ଼ି ନିଜର ବନ୍ଧୁତ୍ୱ ହରାନ୍ତୁ ନାହିଁ। ଅନ୍ୟଙ୍କ କଥାରେ ପଡ଼ି ନିଜର ବନ୍ଧୁତ୍ୱ ହରାନ୍ତୁ ନାହିଁ। ଏହି ସମାଜରେ ନୂତନ ବନ୍ଧୁ ଖୋଜିଲେ ଗୋଟିଏ ନୁହଁ କୋଟିଏ ମିଳନ୍ତି, ହଜାର ହଜାର ମିଳନ୍ତି, କିନ୍ତୁ ପ୍ରକୃତ ବନ୍ଧୁ ପୁଣି ଥରେ ମିଳନ୍ତି ନାହିଁ। ଏଣୁ ଯେପର୍ଯ୍ୟନ୍ତ ଜୀବନରେ ବଞ୍ଚିଛ, ହଜାର ହଜାର ଖରାପ ବନ୍ଧୁ ନୁହଁ, ବରଂ କେବଳ ଗୋଟିଏ ବନ୍ଧୁ କରନ୍ତୁ ଏବଂ ଏହାକୁ ନିଜର ବନ୍ଧୁ ନୁହଁ, ବରଂ ଶରୀରର ଗୋଟିଏ ସ୍ପନ୍ଦନ ଭଳି ରଖନ୍ତୁ। ଯେମିତିକି ଗୋଟିଏ ଶରୀର ତାର ଆତ୍ମା ବିନା ବଞ୍ଚିପାରେ ନାହିଁ, ଠିକ୍ ସେହିଭଳି ନିଜର ବନ୍ଧୁକୁ ରଖନ୍ତୁ। ଦେଖିବେ ସମୟ ଆସିବ, ଯେଉଁ ସମାଜ ତୁମକୁ ହସୁଥିଲା, ସେହି ସମାଜ ଏଥର ତୁମର ବନ୍ଧୁତାର ଗୁଣଗାନ କରିବ। ଧନ୍ୟବାଦ।